ନମସ୍କାର ଦର୍ଶକ ବନ୍ଧୁ। ପୃଥିବୀରେ ଗୋଟିଏ ଏମିତି ଦେଶ ଅଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ବିବାହ ପରେ ଦୁହେଁ ଅଲଗା ରୁହନ୍ତି। ହଁ ଆଜ୍ଞା, ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଗୋଟିଏ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଏମିତିକା ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ସାଧାରଣତଃ ବିବାହ ପରେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି, କିନ୍ତୁ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ବିବାହ ତ ହୁଏ, କିନ୍ତୁ ଦମ୍ପତି ଏକାଠି ରୁହନ୍ତିନି। ଶୁଣିଲେ ଟିକେ ଅଜବ ନିଶ୍ଚୟ ଲାଗୁଥିବ, କିନ୍ତୁ ଏପରି ବିବାହ ନିୟମ ରହିଛି ଜାପାନରେ। ରୁଷ, ଆମେରିକା, କାନାଡ଼ା, ଜର୍ଜିଆ, ଚୀନ, ୟୁକ୍ରେନ୍, ଜାପାନ ଓ କୋଷ୍ଟାରିକା ଆଦି ଦେଶମାନଙ୍କରେ ଡିଭୋର୍ସର ପରିମାଣ ସର୍ବାଧିକ ଥିବାବେଳେ ଜାପାନରେ କିନ୍ତୁ 1.2% ରହିଛି। ଏବେ ଜାପାନୀ ଦମ୍ପତିଙ୍କ ମଧ୍ୟରେ ଚାଲିଛି ବିଚ୍ଛେଦ ବିବାହ ବା ସେପାରେସନ୍ ମ୍ୟାରେଜ୍ ଟ୍ରେଣ୍ଡ, ଯେଉଁଥିରେ ଦମ୍ପତିମାନେ ପରସ୍ପର ଠାରୁ ଅଲଗା ରୁହନ୍ତି। ଏମାନେ ସପ୍ତାହକୁ ମାତ୍ର ଥରେ କି ଦୁଇଥର ଭେଟ ହୁଅନ୍ତି ଆଉ ଏହାପରେ ପୁଣି ଅଲଗା ହୋଇଯାଆନ୍ତି। ଏପରି କରିବା ଦ୍ୱାରା ଉଭୟ ସ୍ୱାଧୀନ ଭାବରେ ଜୀବନ ଉପଭୋଗ କରିବା ସୁଯୋଗ ମିଳୁଛି। ବିଚ୍ଛେଦ ବିବାହ ଦମ୍ପତିଙ୍କୁ ବିବାହିତ ଏବଂ ଓ ଅବିବାହିତ ରହିବାର ମିଶ୍ର ଅନୁଭୂତି। ବାସ୍ତବରେ ଜାପାନର ଅଧିକାଂଶ ଦମ୍ପତି କାର୍ଯ୍ୟରତ। ଏମାନେ ନିଜ କ୍ୟାରିୟର ପ୍ରତି ବେଶ ଯତ୍ନବାନ। ସେପାରେସନ୍ ମ୍ୟାରେଜ୍ ଫଳରେ ଦମ୍ପତି ନିଜ କ୍ୟାରିୟରରେ ସାଲିସ ନକରି ବୈବାହିକ ଜୀବନ ଅନୁଭବ କରିପାରୁଛନ୍ତି। ଅନେକ ଦମ୍ପତିଙ୍କର ଜୀବନଶୈଳୀ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା ହେଲେ ବି ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି ଓ ସମ୍ମାନ ମଧ୍ୟ ଦିଅନ୍ତି। ଅନେକ ଦମ୍ପତିଙ୍କର ସନ୍ତାନ ମଧ୍ୟ ରହିଛି। ତେବେ ଏମାନଙ୍କର ସନ୍ତାନଟି କାହା ପାଖରେ ରହିବେ, ଉଭୟ ମିଳିତ ଭାବେ ନିଷ୍ପତ୍ତି ନିଅନ୍ତି। ତେବେ ଆପଣଙ୍କୁ ଏ ଖବର ଶୁଣିକି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।